ଆଚ୍ଛା ପିଲାମାନେ, ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ? ଗୋଟିଏ ପାହାଡ଼ ଦେଖାହେଉଛି, ପାହାଡ଼ରୁ ଝରଣାଟିଏ ବହି ଆସିଛି। ଝରଣା ପାଣିରେ ମାଛମାନେ ଡେଉଁଛନ୍ତି, ଆଉ ଝରଣା କୂଳରେ ଛେଳିଟି ଠିଆ ହୋଇଛି। ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ? ଛେଳିଟି ପାଣି ଭିତରେ ଅଛି, ଆଉ ମାଛଟି ତା'ର ଗୋଟେ ଗୋଡ଼କୁ କାମୁଡ଼ି ଦେଇଛି। ଏବେ ତୁମେ ଅନୁମାନ କରି କୁହ, ଆଜି ଆମେ କେଉଁ ଗପଟିକୁ ପଢ଼ିବା? ଆଜି ଆମେ ହସଖେଳ ବହିର ତୃତୀୟ ପାଠ ଛେଳି ଡରେ ପାଣିକି ଗପଟିକୁ ପଢ଼ିବା। ପିଲାମାନେ, ତୁମେ ଯଦି ଗାଁରେ ରହିଥିବ, ତେବେ ଗୋଟିଏ କଥା ନିଶ୍ଚୟ ଲକ୍ଷ୍ୟ କରିଥିବ। ଯେତେବେଳେ ବି ବର୍ଷା ଆରମ୍ଭ ହୁଏ, ବର୍ଷା ପଡ଼ିବା ଷ୍ଟାର୍ଟ ହୋଇଯାଏ, ସେତେବେଳେ ଛେଳିମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଜଲ୍ଦି ଜଲ୍ଦି ଦୌଡ଼ି ପଳାନ୍ତି ତାଙ୍କର ବାସସ୍ଥାନକୁ। କାହିଁକି ପଳାନ୍ତି ତୁମେମାନେ ଜାଣିଛ? କାହିଁକି କହିଲ? କାରଣ ସେମାନେ ପାଣିକୁ ବହୁତ ଡରନ୍ତି। ସେମାନେ ପାଣିକୁ କାହିଁକି ଡରନ୍ତି, ଆଜି ଆମେ ସେ ଗପଟି ପଢ଼ିଲେ ଜାଣିପାରିବା। ଗପଟିର ନାମ ଛେଳି ଡରେ ପାଣିକି। ଛେଳି ଡରେ ପାଣିକି, ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ଝର ଝର କରି ବହି ଯାଉଥାଏ, ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି, ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା, ସେ ପାଣି ଭିତରକୁ ଡେଇଁ ପଡ଼ିଲା, ମାଛ ଦେହରେ ତା ଗୋଡ଼ ବାଜିଗଲା, ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ଝିମ୍ ହୋଇଗଲା, ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ପିଲାମାନେ, ଆମେ ବର୍ତ୍ତମାନ ଗପଟିକୁ ବୁଝିବା। ଗପଟିର ନାଁ କ'ଣ ଲେଖା ହେଇଛି? ଛେଳି ଡରେ ପାଣିକି। ତାମାନେ ଛେଳି କାହାକୁ ଡରେ କହିଲ? ଛେଳି ପାଣିକୁ ଡରେ। କାହିଁକି ଡରେ? ସେ ଗପଟି ପଢ଼ିଲେ, ସେ ବୁଝିଲେ ଆମେ ଜାଣିପାରିବା ସେ କାହିଁକି ଡରେ। ଗପଟି ଆରମ୍ଭ ହେଉଛି କେଉଁଠୁ? ବଣ ଭିତରେ ପାହାଡ଼ଟିଏ। ଗୋଟିଏ ବଣ ଅଛି, ବଣ ଭିତରେ କ'ଣ ଅଛି? ପାହାଡ଼ଟିଏ ଅଛି। ପାହାଡ଼ ଚାରିପଟେ ବଣ ସବୁ ଅଛି, ପାହାଡ଼ ତଳେ ଝରଣାଟିଏ, ସେ ପାହାଡ଼ ତଳେ ଗୋଟେ ଝରଣା ଅଛି। ତୁମେମାନେ ଝରଣା ଦେଖିଛ? ଭଲ। ଝର ଝର କରି ବହି ଯାଉଥାଏ, ସେ ଯେଉଁ ଝରଣାଟିଏ ଅଛି, ଝରଣାରୁ ପାଣି ସବୁ ଝର ଝର ହୋଇ ବହି ଯାଉଥାଏ। ଝଲମଲ ପାଣି, ସେ ଯେଉଁ ଝରଣାର ପାଣି କେମିତି ଥିଲା କହିଲ? ଝଲମଲ କରୁଥିଲା। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି, ସେ ଯେଉଁ ଝରଣାର ପାଣିରେ କ'ଣ ଥିଲେ କହିଲ? ସବୁ ମାଛ ଥିଲା। ସେଇ ମାଛମାନେ ସବୁ କେମିତି ଡିଆଁ ମାରୁଥିଲେ? ଫକ୍ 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 ଏମିତି ହୋଇ ଡିଆଁ ଡେଇଁ କରୁଥିଲେ। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳିମାନେ ବଣରେ ସବୁ ଚଢ଼ୁଥାନ୍ତି, ତାଙ୍କୁ ଶୋଷ ଲାଗିଲେ ଯେତେବେଳେ କ'ଣ କରନ୍ତି ସେମାନେ କହିଲେ କି? ଶୋଷ ଲାଗିଲେ ସେମାନେ ପାଣି ପିଇବା ପାଇଁ ଆସନ୍ତି। ଗୋଟେ ଛେଳିକୁ ଶୋଷ ଲାଗୁଥିଲା, ସେ ମଧ୍ୟ କ'ଣ ପାଣି ପିଇବା ପାଇଁ ଝରଣା ପାଖ ଦେଇ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଛେଳି ଯେଉଁ ସେ ଝରଣା ପାଖ ଦେଇ ଯାଉଥିଲା, ସେ ଝଲମଲ କରୁଥିବା ପାଣିକୁ ସେ ଦେଖିଲା, ଗାଧୋଇବା ପାଇଁ ତା'ର ମନ ହେଲା। ତାକୁ ବହୁତ ଗରମ କରୁଥିଲା ବୋଧେ, ସେଥିପାଇଁ କ'ଣ ତାକୁ ଗାଧୋଇବା ପାଇଁ ବହୁତ ଇଚ୍ଛା ହେଲା। ତୁମେମାନେ ଯଦି ଝରଣା ପାଣିକୁ ଦେଖିବ, ତୁମକୁ ଗାଧୋଇବା ପାଇଁ ଇଚ୍ଛା ହେବନି ନାହିଁ କହିଲ? ଗାଧୋଇବା ପାଇଁ ଇଚ୍ଛା ହେବ। ଛେଳିକୁ ମଧ୍ୟ ଗାଧୋଇବା ପାଇଁ ଇଚ୍ଛା ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା, ସେ ଆଉ ଦେଖିଲା ନାହିଁ ସେ ପାଣି ଭିତରେ କିଏ ଅଛି କିଏ ନାହିଁ। ତାକୁ ଭଲ ଲାଗିଲା, ସେଥିପାଇଁ କ'ଣ କଲା, ସେ ପାଣି ଭିତରକୁ ଏକାଥରକାରେ ଡେଇଁ ପଡ଼ିଲା। ତାପରେ କ'ଣ ହେଲା କହିଲ?
ମାଛ ମାନେ ଯୋଉ ପାଣି ଭିତରେ ଥିଲେ କ'ଣ ହେଲା ଦେଖିବା, ମାଛ ଦେହରେ ତା ଗୋଡ଼ ବାଜିଗଲା। ସେ ଯୋଉ ମାଛ ଥିଲେ ପାଣି ଭିତରେ ଗାଧୋଇବା ପାଇଁ ସେ ପଶି ଯାଇଥିଲା, ସେ ଆଉ ଜାଣେନି ତା ଭିତରେ ମାଛ ଅଛନ୍ତି ବୋଲି। ତାର ଯୋଉ ଗୋଡ଼ ନା କାହା ଦେହରେ ବାଜିଗଲା କହିଲ, ମାଛ ଦେହରେ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ସେ ମାଛଟି କ'ଣ କଲା କହିଲ ଦେଖି, ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ଯେତେବେଳେ ମାଛ ତା ଗୋଡ଼କୁ କାମୁଡ଼ି ଦେଇଛି, ଛେଳିର ଦେହ କ'ଣ ହୋଇଗଲା, ପୁରା ଝିମ୍ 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 ହୋଇଗଲା। ଯେମିତି ତୁମେ ଇଲେକ୍ଟ୍ରିକ୍ କରେଣ୍ଟ ଖାଅ କେମିତି ଲାଗେ ଆମକୁ, ଝିମ୍ ଝିମ୍ ଲାଗେ, ସେହିପରି ଯେତେବେଳେ ମାଛ ତା ଗୋଡ଼କୁ କାମୁଡ଼ି ଦେଇଛି, ତାକୁ ତା ଦେହରେ କରେଣ୍ଟ ଫ୍ଲୋ ହେଲା ପରି ଲାଗିଲା, ତାକୁ କ'ଣ ଝିମ୍ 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 ଲାଗିଗଲା। ଆଉ ସେ ପାଣିରେ ରହିବ ନା, ସେ ଭୟରେ ପାଣିରୁ ବାହାରି ପଳାଇଗଲା। ଆଉ ସେ ପାଣିରେ ରହିଲା ନାହିଁ, ଏକାଥରକରେ କ'ଣ କଲା, ପାଣିରୁ ବାହାରିକି ଡିଆଁ ମାରି ଘରକୁ ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସେଇଦିନଠୁ ଛେଳି ଆଉ ଭୟରେ କ'ଣ କଲି ଦେଖି, ସେ ପାଣି ଭିତରକୁ ଯାଏ ନାହିଁ। ସେ ଭାବିବ କ'ଣ, ଯଦି ସେ ଭିତରକୁ ଯିବ କାଳେ ତାକୁ ମାଛ କାମୁଡ଼ି ଦେବ, ତାକୁ ପୁଣି ଝିମ୍ ଝିମ୍ ଲାଗିବ, ସେଥିପାଇଁ ସେ ଆଉ କେବେ ପାଣିକୁ ଯାଏ ନାହିଁ, ପାଣିକୁ ଦେଖିଲେ ମଧ୍ୟ ସେ ଡରେ।